ଜୟ ଜଗନ୍ନାଥ ବନ୍ଧୁ, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଇତିହାସର ଭିତିରି କଥାର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ। ଆମେମାନେ ବିଭିନ୍ନ ସମୟରେ ମନ୍ଦିରକୁ ଯାଆନ୍ତି, କିନ୍ତୁ ଯଦି ଆପଣମାନେ କେବେ ମନ୍ଦିରକୁ ଯାଉଥାନ୍ତି, ତାହେଲେ ମନ୍ଦିରର ଗର୍ଭଗୃହକୁ ପ୍ରବେଶ କରିବା ପୂର୍ବରୁ ବା ପ୍ରତ୍ୟେକଟି ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ମନ୍ଦିରର ଠିକ୍ ଉପରି ଭାଗରେ ଏହିପରି ଏକ ଚିତ୍ର ବା ମୂର୍ତ୍ତି ଆପଣମାନଙ୍କୁ ଦେଖିବାକୁ ପାଇବେ। କାହିଁକି ଏ ମୂର୍ତ୍ତିକୁ ଏଠାରେ ରଖାଯାଏ? କ'ଣ ତା'ର ନାଁ? କେମିତି ଆସିଲା ଏ ମୂର୍ତ୍ତି ଏଠାକୁ? କ'ଣ ରହିଛି ତା ପଛରେ ଭିତିରି କଥା? ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ। ଏ କଥା ହେଉଛି ଜଳନ୍ଧର ସମୟର, ଯେତେବେଳେ ଜଳନ୍ଧର ତ୍ରିପୁର ବିଜୟ କରି ପ୍ରତ୍ୟେକ ଦେବତାମାନଙ୍କୁ ଆଉ ପ୍ରତ୍ୟେକଟି ତ୍ରିପୁରର ସମସ୍ତ ଦେବାଦେବୀମାନଙ୍କୁ ଥରହର କରୁଥିଲା। ସେହି ସମୟରେ ଏହି ଜଳନ୍ଧର ଠାରୁ ନିଜକୁ ରକ୍ଷା କରିବା ପାଇଁ ଦେବତାମାନେ ନାରଦ ମହାମୁନିଙ୍କୁ ପ୍ରେରଣ କରିଥିଲେ ଜଳନ୍ଧର ନିକଟକୁ। ନାରଦ ମହାମୁନି ଥିଲେ ଅତ୍ୟନ୍ତ ଚାଲାକ। ସେ ତାଙ୍କ ଚାଲାକର ନିଦର୍ଶନ ଦେବା ପାଇଁ ଏକ ଯୁକ୍ତି ଉପସ୍ଥାପନା କରିଥିଲେ ଜଳନ୍ଧର ନିକଟରେ। କହିଲେ ଯେ, ହେ ଜଳନ୍ଧର, ତୁମ ନିକଟରେ ସବୁ ପ୍ରକାର ଧନ ସମ୍ପଦ ଓ ବୈଭବ ରହିଛି, କିନ୍ତୁ ଏମିତି ଏକ ଜିନିଷ ତୁମ ପାଖରେ ନାହିଁ ଯାହା ମହାଦେବଙ୍କ ପାଖରେ ଅଛି। ଯଦି ତୁମେ ତୁମକୁ ବା ଯଦି ତୁମେ ନିଜକୁ ସ୍ୱୟଂ ତ୍ରିପୁର ବିଜୟୀ ବୋଲି ଘୋଷିତ କରୁଛ, ତାହେଲେ ତୁମ ପାଖରେ ତ୍ରିପୁର ସୁନ୍ଦରୀ ରହିବା ଅନିବାର୍ଯ୍ୟ, ଯାହା ମହାଦେବଙ୍କ ନିକଟରେ ରହିଛି। ନାରଦ ମହାମୁନିଙ୍କ ଠାରୁ ଏକଥାକୁ ଶୁଣି ଜଳନ୍ଧର ତା ଦୂତ ରାହୁକୁ ମହାଦେବଙ୍କ ପାଖକୁ ପ୍ରେରଣ କରିଥିଲା। ଏହି ଯୁକ୍ତିକୁ ଉପସ୍ଥାପନା କରିଥିଲା ରାହୁ, ଆଉ ମହାଦେବ କ୍ରୋଧିତ ହୋଇ ତାଙ୍କର କପାଳରୁ ପ୍ରକଟ କରିଥିଲେ ଏକ ଭୟଙ୍କର ଦାନବ, ଯାହାର ଶରୀର ମଣିଷ ପରି ତ ଥିଲା, କିନ୍ତୁ ତା'ର ମୁଣ୍ଡ ଥିଲା ଏକ ଭୟଙ୍କର ହିଂସ୍ର ପରି ବା ଭୟଙ୍କର ସିଂହ ପରି। ଗୋଡ଼ାଇ ଚାଲିଲା ରାହୁକୁ। ଯେତେବେଳେ ରାହୁ ଥକି ଯାଇ ମହାଦେବଙ୍କ ପାଖକୁ ଫେରିଆସି ଶରଣାପନ୍ନ ହେଲା, ସେତେବେଳେ ଶିବ କହିଲେ, ହେ ଦାନବ, ରହିଯାଅ। ମୁଁ ସିନା ରହିଯିବି ଆପଣଙ୍କର ଆଦେଶରେ, କିନ୍ତୁ ମୋ ପେଟରେ ଜଳୁଥିବା ଅଗ୍ନିକୁ ମୁଁ ଶାନ୍ତ କରିପାରୁନାହିଁ। ମୋତେ ଭୀଷଣ ଭୋକ ଲାଗୁଛି। କ'ଣ କରିବି, ମୋତେ ଆଦେଶ କରନ୍ତୁ। ସେତେବେଳେ ମହାଦେବ କହିଲେ ଯେ, ତୁମେ ତୁମ ନିଜ ଶରୀରକୁ ଭକ୍ଷଣ କର। କାଳ ବିଳମ୍ବ ନକରି ସେ ଭୟଙ୍କର ଦାନବ ନିଜର ଗୋଡ଼ଠାରୁ ହାତ ପର୍ଯ୍ୟନ୍ତ ସବୁ ଭକ୍ଷଣ କରିବା ପରେ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୋଇ କହିଲେ, ତୁମେ ଆଜି ଯେଉଁ କୀର୍ତ୍ତି କରିଛ, ତା'ର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ତୁମର ଆଜିଠାରୁ ନାଁ କୀର୍ତ୍ତିମୁଖ ହେବ। ତୁମେ ଦେବତାମାନଙ୍କ ଠାରୁ ଶ୍ରେଷ୍ଠରେ ରହିବ। ପ୍ରତ୍ୟେକଟି ଦେବାଳୟରେ ତୁମେ ପୂଜା ପାଇବ। ପ୍ରତ୍ୟେକଟି ଦେବାଳୟର ମୁଖ୍ୟ ଦ୍ୱାରରେ ତୁମେ ସ୍ଥାନ ପାଇବ। ତୁମର ପୂଜା ନ କରି ଯିଏ ଭିତରେ ଥିବା ଦେବତାମାନଙ୍କୁ ପୂଜା କରିବ ବା ଗର୍ଭଗୃହର ଦେବତାଙ୍କୁ ପୂଜା କରିବ, ତା'ର କୌଣସି ଲାଭ ହେବ ନାହିଁ। ସେଇଦିନଠାରୁ ପ୍ରତ୍ୟେକଟି ଦେବାଳୟରେ, ପ୍ରତ୍ୟେକଟି ସିଂହାସନରେ ଆପଣମାନେ ଏହିପରି ଏକ ରାକ୍ଷସର ମୁଣ୍ଡ ଦେଖିବାକୁ ପାଇବା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସୁଥାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏହିପରି ଅନେକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ପୁଣି ପୁଣି ଏକ ସୁନ୍ଦର ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ଦେଉଛି। ଜୟ ଜଗନ୍ନାଥ।